ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ୍ ଲିଗ୍ ଆଇପିଏଲ୍ ଭାରତୀୟ ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆକୁ ପ୍ରବେଶତର ହେଲେ ଏହି ଲିଗ୍ର ଫାଇଦା ଉଠାଇପାରିନି ଓଡ଼ିଶା। ଚଳିତ ଆଇପିଏଲ୍ରେ ଜଣେ ମାତ୍ର ଓଡ଼ିଆ ଖେଳାଳି ଖେଳିନାହାନ୍ତି ଗୋଟିଏ ବି ମ୍ୟାଚ୍। କେବେ ବଦଳିବ ଓଡ଼ିଶା କ୍ରିକେଟ୍ର ଭାଗ୍ୟ? ଦକ୍ଷ ପ୍ରଶିକ୍ଷକ ଓଡ଼ିଶାରେ କାହିଁକି ଫେଲ୍? କାହିଁକି ଓଡ଼ିଶା ଟିମ୍କୁ ବାଏ ବାଏ କରି ଚାଲିଯାଉଛନ୍ତି ରାଜ୍ୟ ବାହାର କୋଚ୍? ପ୍ରଶ୍ନ ଅନେକ, ହେଲେ ଦଶନ୍ଧି ହେଲା ଉତ୍ତର ସେଇ ଗୋଟିଏ। ଏଥର ସୁଦୃଢ଼ ହେବ ଟିମ୍, ଭଲ ପ୍ରଦର୍ଶନ କରିବ ଦଳ। ୱାସିମ୍ ଜାଫରଙ୍କ ପରେ କ୍ରିକେଟର ଦିନେଶ ମୁଗିଆଙ୍କୁ ଓଡ଼ିଶା ସିନିୟର କ୍ରିକେଟ୍ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଛି ଓସିଏ। ଖୁବ୍ ଶୀଘ୍ର ସେ ଆନୁଷ୍ଠାନିକ ଭାବେ ଯୋଗ ଦେବାକୁ ଥିବାବେଳେ ସେ କେତେ ଦିନ ଧରି କୋଚ୍ ଭାବେ ତିଷ୍ଠି ରହିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟେ କ୍ରିକେଟର ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଥିବା ପିଲାର ଏକ୍ସପିରିଏନ୍ସ ଏବଂ ସେ ଯେଉଁ ବିଭିନ୍ନ କୋଚ୍ଙ୍କ ସହିତ ଖେଳିକି ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଯେଉଁ ତା'ର ଏକ୍ସପିରିଏନ୍ସ ଥାଏ ସେଇଟା ଆମ ପିଲାମାନଙ୍କୁ ବୁଷ୍ଟଅପ୍ କରାଏ। ଆମେ ଚେଷ୍ଟା କରୁଛୁ ତାଙ୍କୁ ଏକ୍ସପୋଜର ଦେଇକି କେମିତି ଓଡ଼ିଶା ଟିମ୍ ଆମର ଭଲ କରିବ, ପ୍ରଦର୍ଶନ କରି ମାନେ ଖେଳ ପ୍ରଦର୍ଶନ ଭଲ ହେବ। ଦେଖନ୍ତୁ ତାଙ୍କ ସହିତ ତ ଆମର ଏଗ୍ରିମେଣ୍ଟ ହେଇଛି, 1 ଇୟର୍ର ଏଗ୍ରିମେଣ୍ଟ ଆମେ କରିଛୁ, ମୁଁ ଭାବୁଛି ସିଏ କରିବେନି ବୋଲି। ରାଜ୍ୟ ବାହାର କ୍ରିକେଟରକୁ କୋଚ୍ କରି ବାରମ୍ବାର ଧୋକା ଖାଇବା ପରେ ବି କାହିଁକି ସେମାନଙ୍କ ଉପରେ ଏତେ ଭରସା? ପୂର୍ବରୁ ସିଏ ଭେଙ୍କଟପତି ରାଜୁ, ସବା କରିମ, ବଲବିନ୍ଦର ସିଂ ସାନ୍ଧୁ, ୱାସିମ୍ ଜାଫରଙ୍କ ଭଳି କୋଚ୍ ଓଡ଼ିଶା କ୍ରିକେଟକୁ ସୁଧାରି ପାରିନାହାନ୍ତି। କିଏ ମାସେ ତ କିଏ 3 ମାସ, ତ ପୁଣି ଆଉ କିଏ 6 ମାସରେ ବାଏ ବାଏ କହିଛନ୍ତି ଓସିଏକୁ। ସେପଟେ ରଞ୍ଜି ହେଉ କି ମୁସ୍କାକ୍ ଅଲି ଟ୍ରଫି, ସବୁଥିରେ ତଳରୁ 1 କି 2 ନମ୍ବର ହେଉଛି ଓଡ଼ିଶା ଟିମ୍। ତେବେ ମୁଙ୍ଗିଆ ତଳକୁ ଶୀର୍ଷକୁ ନେବାରେ ସଫଳ ହେବେ ନା କିଛି ମାସ ମଧ୍ୟରେ ପଦ ଛାଡ଼ିବେ ଦେଖିବା କଥା। ରେକର୍ଡ ଯାହା କହୁଛି ଓଡ଼ିଶା କ୍ରିକେଟ ଆସୋସିଏସନରେ, ଆପଣ ୱାସିମ୍ ଜାଫର ନିଅନ୍ତୁ କି ସାବା କରିମ ନିଅନ୍ତୁ କି ଭେଙ୍କଟପତି ରାଜୁ ନିଅନ୍ତୁ କି ମାଇକେଲ ବେମେନ୍ ନିଅନ୍ତୁ, ଖାଲି ଜଣେ ଲୋକ ଯିଏ ଅଛି ଟିକେ ସାନ୍ଧୁ ଟିକେ ଯାହା ଟାଇମ୍ ଦେଇଛି, ବାକି ଏମାନେ କୌଣସି ଲୋକ ସାଇନ୍ ଟାଇମ୍ ଦେଇନାହାନ୍ତି। ସେଥିପାଇଁ ଓଡ଼ିଶା ଟିମ୍କୁ ଭଲ ହେବା ଜାଗାରେ କ୍ଷତି ବେଶୀ ହେଇଛି। ଫର୍ ଏକ୍ଜାମ୍ପଲ୍ ଆପଣ କହୁଛି, ଦେଖନ୍ତୁ ଆପଣ ଯଦି ଲାଷ୍ଟ ଇୟର୍ ଯଦି ଦେଖିବେ, ଆପଣଙ୍କ ୱାସିମ୍ ଜାଫର ଅଧାରେ ଛାଡ଼ିକି ପଳେଇଗଲେ, ସେ ପଳେଇଲେ ଆପଣଙ୍କର ବାଂଲାଦେଶର ଅଣ୍ଡର୍ 19 କୋଚ୍ ହେଇକି ପଳେଇଲେ। ସେଥିପାଇଁ କ'ଣ ହେଲା, ଆମ ଓଡ଼ିଶା ଟିମ୍ର ପୋଜିସନ୍ ଏକଦମ ଯେଉଁ ରେଜଲ୍ଟଟା ଏତେ ଖରାପ ହେଇଗଲା କି ଆପଣ ଖାଲି ନାଗାଲାଣ୍ଡ ଆଉ ସିକିମ୍ ଆପଣଙ୍କ 4 ଡେଜ୍ ମ୍ୟାଚ୍ ନିଅନ୍ତୁ, ବିଜୟ ହଜାରରେ ନିଅନ୍ତୁ କି ଆପଣ ମୁସ୍ତାକାଲିରେ, ଆମର ପରଫର୍ମାନ୍ସ ସବୁଠୁ ଖରାପ ଅଛି। ଏଇ ଯେଉଁ ଖରାପ ଯେଉଁ ହେଉଛି ଆଦେହରେ କ୍ଷତି, ଆମ ତ ଷ୍ଟେଟ୍ର ନାଁଟା ବଦନାମ ତ ହେଉଛି, ତା ସାଙ୍ଗରେ ଆମର ଯେଉଁ ପିଲାମାନେ ଅଛନ୍ତି, ଓଡ଼ିଆ ପିଲାମାନେ ଅଛନ୍ତି, ସେମାନେ କୌଣସି ଭାରତ ଟିମ୍ରେ ଚାନ୍ସ ତାଙ୍କୁ ମିଳୁନି। ଆପଣ ଦେଖନ୍ତୁ କି ଟେଷ୍ଟ ଟିମ୍ରେ ନାହିଁ, ଇଣ୍ଡିଆ ଏ ବି ସି ଡିରେ ବି ନାହିଁ, ଆଉ ଆପଣଙ୍କର ଆଇପିଏଲ୍ରେ ନାହିଁ, ତେଣୁ ଏଇଟା ଗୋଟେ ବହୁତ ବଡ଼ କ୍ଷତି ହେଉଛି। ଓଡ଼ିଶାରେ ଦେବାଶିଷ ମହାନ୍ତି ଏବଂ ରଶ୍ମିରଞ୍ଜନ ପରିଡ଼ାଙ୍କ ଭଳି ଅଭିଜ୍ଞ ଖେଳାଳି ଥିଲେ ସୁଦ୍ଧା ସେମାନଙ୍କୁ ଓସିଏ ହେଡ୍ କୋଚ୍ ଦାୟିତ୍ୱ କ'ଣ ପାଇଁ ଦେଉନାହିଁ ବୋଲି ପ୍ରଶ୍ନ କରୁଛନ୍ତି କ୍ରୀଡ଼ା ସମୀକ୍ଷକ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।